ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆସନ୍ତୁ ତିଆରି କରିବା ଖାସ୍ତା ଦିଆ ଗୁଲଗୁଲା। ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଜାଣିବା ଆଉ ବନେଇବା। ସେଇ ଭିତରେ ଆମ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ହଁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। 2 କପ୍ ଅଟା ଆଉ 1 କପ୍ ସୁଜି। ଯେତିକି ସୁଜି ନେଇଥିଲି, ସେତିକି ଚିନିକୁ ମୁଁ ପାଉଡ଼ର କରି, ଆପଣମାନେ ଚାହିଁଲେ ଗୋଟା ଚିନି ବି ନେଇପାରିବେ, କିନ୍ତୁ ଏମିତି ନେଲେ ସେଇଟା ସୁଜିରେ ଜଲ୍ଦି ମିଶିଥାଏ। କିଛି ପାନ ମଧୁରୀ ନେଇଛି, ତାପରେ କିଛି ଖାଇବା ଲୁଣ ଆଉ ଖାଇବା ସୋଡ଼ା ନେଇଛି, ପାଇଁ ତେଲ। ଏବେ ଏଥିରେ ମୁଁ ଏବେ 2 ଚାମଚ ତେଲ ଦେଉଛି। ଏବେ ଆକୁ ଆମେ ସବୁ ମିଶାଇ ଦେବା। ତେଲ ସାଙ୍ଗରେ ଭଲ କିନି ମିଶିବା ଦରକାର। ଦେଖନ୍ତୁ, ମୁଁ ଏବେ ହାତରେ କେମିତି ଘଷୁଛି, ଆପଣମାନେ ସେମିତି ଘଷିବେ ହାତରେ ତାକୁ। ଦେଖନ୍ତୁ, ଏମିତି ଟାଇଟ୍ ହେଲା ପରେ ଜାଣିବେ, ହଁ, ସେଇଟା ଭଲ କିନି ମିଶିଯାଇଛି। ତାକୁ ମିକ୍ସ କରିବେ ଆପଣ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏବେ ତାକୁ ଚକୁଟିବା। ତାକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଏମିତି କରିବା ରହିବା ଦରକାର। ଦେଖନ୍ତୁ, ମୁଁ ସୁଜି କପ୍ ଅଟା ନେଇଥିଲି ଆଉ 1 କପ୍ ସୁଜି ନେଇଥିଲି ଆଉ ହାଫ୍ କପ୍ ପାଣି ଦେଇଥିଲି। ଆପଣ ଯେଉଁ କ୍ୱାଣ୍ଟିଟିରେ କରିବେ, ଆପଣ ସେଇ ହିସାବରେ ପାଣି ଦେବେ। ଅଟା ସହିତ ସୁଜି ଭଲରେ ମିଶିବା ପାଇଁ ଆମେ ତାକୁ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଆମେ ଆକୁ ଅଧଘଣ୍ଟା ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ଅଟା ସହିତ ସୁଜି କେମିତି ଭଲ ଭାବରେ ମିଶିଯାଇଛି। ଟିକେ ତେଲ ହାତ ହେଇଯିବ, ହାତରେ ଗୁଳା କରିବା। ଦେଖନ୍ତୁ, ଗୁଳା କେଉଁ ଭଳିଆ ହେଲା। ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏବେ ଗୁଲଗୁଲା ପୁରା ରେଡ଼ି ଅଛି। ଦେଖନ୍ତୁ, ଏବେ ଗୁଲଗୁଲା ପୁରା ରେଡ଼ି ଅଛି। ଷ୍ଟାର୍ଟ କଲି। ଦେଖନ୍ତୁ, ଏବେ ଗୁଲଗୁଲା ପୁରା ରେଡ଼ି ଅଛି, ତେଲ ବି ରେଡ଼ି ଅଛି ଛାଣିବା ପାଇଁ। ଆଉ ମନେ ରଖନ୍ତୁ, ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମରେ ରଖିବେ। ଏବେ ଆମେ ଛାଣିବା। ଗୁଲଗୁଲାକୁ ତେଲରେ ପକାଇ ସାରିଲା ପରେ ଗ୍ୟାସଟାକୁ ଟିକେ ସିମ୍ ସିମ୍ କରି ରଖିବେ, ନହେଲେ ଗୁଲଗୁଲା ଉପର ସିମ୍ କରି ରଖିବେ। ଦେଖନ୍ତୁ, ଗୁଲଗୁଲା କେମିତି, ହଁ, ଚାରିଆଡ଼ୁ ଭଲ ଫାଟିଛି। ଆଉ ଫାଟିଲେ ଜାଣିବେ, ଯଦି ଜାଣିବେ ଭିତରେ ଭଲ ହେଇଛି। ଦେଖନ୍ତୁ, ଗୁଲଗୁଲା କେମିତି ଚାରିକଡ଼ୁ ଫାଟିଛି। ଫାଟିଲା ମାନେ ଜାଣିବେ ଯେ କାସାଟା ଭଲ କିନି ଦିଆହେଇଛି, ଭଲ ଭାବରେ ଦିଆହେଇଛି। ହଁ, ଗୁଲଗୁଲା ଭିତର ଭଲ କିନି ହେଇଥିବ, ଭଲ ବାଲା, ଭଲ ଭାବରେ ହେଇଥିବ ଆଉ ଖାଇଲା ମାନେ ମୁସ୍ ମୁସ୍ ଲାଗିବ। ରସୁଣ ଇଏ ମ ବୁଝିଲି। ଦେଖନ୍ତୁ, ଏବେ ଗୁଲଗୁଲା ରେଡ଼ି ହେଇଯାଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ଏବେ ଯାଉଛି ମୋ ଫେଭରେଟ୍ ଗୁଲଗୁଲା ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।